କ'ଣ ଅଛି? ମନ୍ଦିର ଅଛି। ମନ୍ଦିର ଅଛି, ରାମ ମନ୍ଦିର। ରାମ ମନ୍ଦିର ଅଛି। ଝରଣା ସପ୍ତ ଋଷି ବୈଷ୍ଣବ ଯଜ୍ଞ ମନ୍ଦିର। ଆଚ୍ଛା, ଲୋକ ସବୁ ଯାଇଛନ୍ତି ନା କି? ଯାଇଛି ବାଇକ୍ କେତେଟା ଆସି କେତେ ଗଲେଣି। ନା ପୁରା ଘଞ୍ଚ ଏରିଆ ଜଙ୍ଗଲ ତ ପୁରା। ହଁ ସପ୍ତ ହଜାର ପୁରା ଜଙ୍ଗଲ ଜାଗା, ସପ୍ତ ହଜାର କପିଳାସ କୋଉଠି? ଏଠି ଏଠି ନୁହେଁ ତ? ନ୍ୟୁଜ୍ରେ କୋଉଠି ହେଇଥିବ। ପାଣି ବାବୁ ଅଛନ୍ତି। ମାନେ ସେଠି କେତେ ପର୍ଯ୍ୟନ୍ତ ଲୋକ ରୁହନ୍ତି ନା ସେମିତି କିଛି ନାହିଁ? ଲୋକ ଅଛନ୍ତି ତ? ଗାଡ଼ି ପାଇଁ ଟିକେଟ୍ ହେଲା 20 ଟଙ୍କା ନେଲେ। ପାର୍କ ମଧ୍ୟ ଅଛି। ରିଟର୍ନ କଲାବେଳେ ମୁଁ ଆପଣଙ୍କୁ ଏଗୁଡ଼ା ସବୁ ଦେଖିବି। କେତେ ବାଟ ପର୍ଯ୍ୟନ୍ତ ଅଛି? କେତେ ବାଟ ପର୍ଯ୍ୟନ୍ତ ଅଛି ଉପରୁ? ଖଣ୍ଡବାଟ ଅଛି, ମନ୍ଦିର ଅଛି। ଆଉ ମନ୍ଦିର ଅଛି। ଲୋକ ଯାଇଛନ୍ତି ନା ଯାଇନାହାନ୍ତି? ହଁ ଯାଇଛନ୍ତି। ଆପଣ ବୋଧେ ସେ ମନ୍ଦିରରୁ ଅଛି? ଜଣାପଡ଼ୁଛି ଅନ୍ୟ ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ ରହିଛି।